ସେ ପୋର୍ଟାଲ ଗୁଡ଼ା ସବୁଠାରୁ ବଡ଼ ଗଲୁଆ। ସେ ମା ଘିଆଙ୍କୁ ତାଙ୍କ ମା ପିଆରେ ଘିଅ ବୁଝିଲ ନା, ତମେ ପୋର୍ଟାଲ ବାଲା ଶୁଣି ଗୋଟେ ପାଣ୍ଡ ଧନ୍ଦା ଚଲେଇଛ ଦିଦି ତୁମେ ବି ନା। ରାଣୀ ପଣ୍ଡା ତମକୁ ମାଗିଆ ଗାଣ୍ଡି ଟିକେ ବାରୁ ନାହିଁ ମାଗିଆ କେଜାଣି। ଆରେ ବେଦ ଛୁଆ ମନେ ରଖ, ମୁଁ ଏତେ ଜଲ୍ଦି ମରିବିନି ରେ। ଗୋଟେ ପାର୍ଲର ବାଲା କହୁଥିଲା ରାଣୀକୁ ହିଷ୍ଟ୍ରିଆ ହେଇଯାଇଛି ବୋଲି। ଯୋଉ ମାଗିଆଟି କହିଲେ ତାକୁ ପଚାରିବ ଆଉ କେତେ ଥର ଆଇଥିଲା ରାଣୀ ପଣ୍ଡାର ଇଏରେ ହାତ ମାରିକିରି ଯାଇଥିଲା ତା ପଚାରିବ ତ। ଆଉ ସଞ୍ଜୟ କୁମାର ତମେ ଭାଇ କିଏ ତ ମୁଁ ତମକୁ ଜାଣିନି, ଯୋଉ ଲୋକଟି ତମକୁ କହିଛି ଏ କଥା ତମକୁ ସିଏ ଟିକେ ଗାଣ୍ଡି ମାରୁ, ତମେ ତାକୁ ଟିକେ ଗାଣ୍ଡି ମାର, ବହୁତ ଭଲ ହବ। ତ ଥ୍ୟାଙ୍କ ୟୁ ପବ୍ଲିକ, ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡିଓରେ ଦେଖା ହବା। ଦୁଆ ମେ ୟାଦ ରଖନା, ଜୟ ହିନ୍ଦ।